ଆଠଗଡ଼ରେ ଗୋଟିଏ ହାତୀ ବୋମା ପାଟିରେ ପୁରାଇ ଦେବାରୁ ତାର ମୃତ୍ୟୁ ହୋଇଛି। ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀମାନେ ଏଭଳି କ୍ରୁର ହୋଇପଡ଼ିଲେଣି। ମୁହଁରେ ବିସ୍ଫୋରଣ ହେବାରୁ ହାତୀଟିର ମୃତ୍ୟୁ ହୋଇଥିଲା। ଘଟଣାର ତଦନ୍ତ କରି ବନ ବିଭାଗ ଜମି ମାଲିକଙ୍କୁ ଅଟକ ରଖିଛି। ହାତୀ ମୁହଁରେ ବୋମା ବିସ୍ଫୋରଣ, ବିସ୍ଫୋରଣ କରି ହାତୀକୁ ହତ୍ୟା କରାଯାଇଛି। ଦେଖନ୍ତୁ କେମିତି ବିଲରେ ହାତୀଟି ପଡ଼ିଛି, ତା ମୁହଁରୁ ବହିଯାଉଛି ରକ୍ତର ଧାର। ଏ ଦୃଶ୍ୟ ଆଠଗଡ଼ ବନଖଣ୍ଡ ରାଜନଗର ଅଞ୍ଚଳ। ଜଙ୍ଗଲୀ ଜନ୍ତୁକୁ ମାରିବା ଲାଗି ଏଭଳି ନୃଶଂସ ହୋଇପଡ଼ିଛନ୍ତି ଶିକାରୀମାନେ, ଯେଉଁଥିରେ ପ୍ରାଣ ହରାଇଛି ଏହି ହାତୀ। ଜଙ୍ଗଲରେ ବୋମା ରଖି ବନ୍ୟଜନ୍ତୁକୁ ପ୍ରଥମେ ଖାଦ୍ୟ ଦ୍ୱାରା ଆକର୍ଷିତ କରୁଛନ୍ତି, ପରେ ବୋମା ଫୁଟି ବନ୍ୟଜନ୍ତୁକୁ ହତ୍ୟା କରୁଛନ୍ତି। ତେବେ ଏମିତି ବନ୍ୟଜନ୍ତୁକୁ ହତ୍ୟା ବାରମ୍ବାର ଚାଲିଥିବା ବେଳେ ଆଜି ହାତୀର ମୃତ୍ୟୁ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାକୁ ବନ୍ୟପ୍ରାଣୀ ସଂଗଠନମାନେ ଦୃଢ଼ ନିନ୍ଦା କରିଛନ୍ତି। ବନ ବିଭାଗ ହାତୀ ପ୍ରାଣ ହରାଇଥିବା ଜମି ମାଲିକ ପ୍ରସନ୍ନ ସାହୁକୁ ଅଟକ ରଖିଛି। ଡିପାର୍ଟମେଣ୍ଟର କିଛି ତଳସ୍ତରର ଲୋକ ଅଛନ୍ତି, ନହେଲେ ତାଙ୍କର ଶିକାରୀମାନଙ୍କର କ'ଣ ଏତେ ସାହସ? ସେମାନେ ଜଙ୍ଗଲ ଭିତରେ ହେଉ କି କ୍ଷେତରେ ହେଉ ବମ୍ ଥୋଇବେ? ଆଜି ହାତୀ ଯେଉଁ ମରିଛି, ହାତୀର ଯେଉଁ 5-6 ବାଲ୍ଟି ରକ୍ତ ବାହାରିକି ଯେଉଁ ମରିଛି, ବମ୍ ଫାଟିଛି ପାଟି ଭିତରେ, ତଣ୍ଟିରେ ହାତୀଟି ମରିଛି, ଯେଉଁ ଯନ୍ତ୍ରଣା ଭୋଗ କରିଛି, ଆମେ ସେଥିପାଇଁ ଦୁଃଖିତ, ମର୍ମାହତ। ଆଉ ଏ ହେଉଛି ସ୍ଥାନୀୟ ଲୋକଙ୍କର ବନ ବିଭାଗ କାର୍ଯ୍ୟାଳୟ ଆଗରେ ନାରାବାଜି। ରାଜନଗର ଗାଁ ସରପଞ୍ଚଙ୍କ ନେତୃତ୍ୱରେ ଡିଏଫ୍ଓଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ପ୍ରସନ୍ନ ସାହୁ ନିର୍ଦ୍ଦୋଷ ବୋଲି ସେମାନେ କହିଛନ୍ତି। ସେପଟେ ଡିଏଫ୍ଓ କହିଛନ୍ତି ଏହି ଅଞ୍ଚଳରେ ବନ୍ୟଜନ୍ତୁଙ୍କୁ ଶିକାର କରିବା ଲାଗି ଏକ ଗ୍ୟାଙ୍ଗ ଚାଲିଛି। ଯେଉଁମାନେ ବୋମା ଲଗାଇ ପଶୁ ଶିକାର କରୁଛନ୍ତି, ସେମାନଙ୍କୁ ଧରିବା ଲାଗି କ୍ରାଇମବ୍ରାଞ୍ଚର ସହାୟତା ନିଆଯିବ। ଗୋଟେ ନିରୀହ ଆଦିବାସୀ ଲୋକ ପ୍ରସନ୍ନ ସାହୁ ଯୋଉ ଆରେଷ୍ଟ କରାଯାଇଛି, ଯୋଉ ଧରିକି ଆଣି ପଚରା ଉଚରା ବାହାନରେ ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଆମେ ମାନେ ଦୃଢ଼ ଭାବରେ ନିନ୍ଦା କରୁଛୁ। ପ୍ରକୃତ ଦୋଷୀ ଯିଏ ହିଁ ହାତୀକି ମାରିଛି, ତାକୁ ଆରେଷ୍ଟ କରାଯିବା ପାଇଁ ଆମର ବି ଦାବି। ଆଉ ମୁଁ ଚେଷ୍ଟା କରୁଛି ଏଇଟାକୁ କେମିତି ଗୋଟେ ତାକୁ ଠିକ୍ ରୂପରେ କେମିତି ଗୋଟେ ଇନଭେଷ୍ଟିଗେସନ୍ ହେଇପାରିବ, ସେଇଥିପାଇଁ କା ତା ପାଇଁ ଚେଷ୍ଟା କରୁଛୁ। ଆଉ ତାର ଗୋଟେ ଗ୍ରୁପ୍ ଅଛନ୍ତି ବୋଲି ଯାହା ଜଣାପଡ଼ୁଛି, ସେମାନେ ସକ୍ରିୟ ଅଛନ୍ତି ସେ ଜାଗାରେ, ତ ସେଇଟାକୁ ଆମେ ଚାହୁଁଛୁ କେମିତି ଫର୍ଦର କ୍ରାଇମବ୍ରାଞ୍ଚକୁ ଆମେ ଇନଭେଷ୍ଟିଗେସନ୍ ଦାୟିତ୍ୱ ଦେବୁ। ସେପଟେ ଦେବଗଡ଼ରେ ବିଦ୍ୟୁତ୍ ଆଘାତରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 7।